ହାଇ ଫ୍ରେଣ୍ଡସ୍, ଆଜି ଆମେ କରୋନାର ତୃତୀୟ ଲହରୀ କ'ଣ କରିବ, କ'ଣ ନ କରିବ, ତା ଉପରେ ଡିସ୍କସନ୍ କରିବା। କରୋନାର ତୃତୀୟ ଲହରୀ କେଉଁ ଅନୁସାରେ ଆସିଛି ନା ବୟସ ଅନୁସାରେ। ଏଇ ଲହରୀ ଯେଉଁ ଆସୁଛି, ସେଟା ଛୋଟ ପିଲାଙ୍କୁ ଆଫେକ୍ଟିଭ ହେବ। ସାଧାରଣତଃ କରୋନା କ'ଣ ବୁଝିଗଲେ ଆପଣ ଆଉ ଭୟଭୀତ ହବାର ନାହିଁ। କରୋନା ଗୋଟେ ଏକ୍ୟୁଟ୍ ରେସ୍ପିରେଟୋରୀ ଟ୍ରାକ୍ ଡିଜିଜ୍, ଯୋଉଥିରେ କି ଆପଣଙ୍କର ନାକ ବନ୍ଦ ହେଇଯିବ, ତଣ୍ଟି ବଥା ହବ, ଜ୍ୱର ହବ, ଆଣ୍ଠୁ ଗଣ୍ଠି ବଥା ହବ, ଦୁର୍ବଳ ଲାଗିବ। ଏଇଟା ହଉଛି କରୋନା। କରୋନାରେ ଆଉ ବିଶେଷ କିଛି ଆପଣମାନଙ୍କର ହଉନାହିଁ। ହଉଛି କାହାର? 90ରୁ 95 ଭାଗ ଲୋକ ଏଥିରୁ ଭଲ ହେଇଯାଉଛନ୍ତି। ଯୋଉ 5-10% ଆମର ଖରାପ ହଉଛି ବା ମରିଯାଉଛନ୍ତି ବା ଆମେ ଏତେ ଭୟଭୀତ ହଉଛନ୍ତି, ସେମାନେ ସାଧାରଣତଃ ବହୁତ ଓଲ୍ଡ ଏଜ୍ର ଲୋକ, ବୟସ୍କ ଲୋକ। ପୁଣି ବୟସ୍କ ଲୋକ ଭିତରେ ଯାହାର ଡାଇବେଟିସ୍ ଅଛି, ଯାହାର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଅଛି ବା ଯାହାର କିଡନୀ ଡିଜିଜ୍ ଅଛି ବା ଯାହାର respiratory tract disease, chronic respiratory tract disease ଅଛି, ଏଇଭଳି ବଡ଼ ବଡ଼ ବା କ୍ୟାନ୍ସର ଅଛି, ଏଇଭଳି ବଡ଼ ବଡ଼ ରୋଗ ସହିତ ଯଦି କରୋନା ହଉଛି, ତାହେଲେ ଆମର ଜୀବନ ପ୍ରତି ବିପଦ ଅଛି। କିନ୍ତୁ ଯଥାଶୀଘ୍ର ଆସିକି ଯଦି ଆପଣ ଟ୍ରିଟମେଣ୍ଟ ହେବେ, ସେ ମଧ୍ୟ ବିପଦ ଟଳିଯିବ। ତେଣୁ ତୃତୀୟ ଲହରୀକୁ ଆପଣ ଭୟ ନ କରି ସବୁବେଳେ ମାସ୍କ ପିନ୍ଧିବେ, ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପିଲାମାନଙ୍କୁ ଘରୁ ସହଜର ବାହାରକୁ ଛାଡ଼ିବେ ନାହିଁ, ସାଙ୍ଗମାନଙ୍କ ସହିତ ଖେଳିବା ନ ଛାଡ଼ି ରେଷ୍ଟ୍ରିକ୍ସନ୍ କରିବେ, ତାହେଲେ ଆମେ ତୃତୀୟ ଲହରୀକୁ ନିଶ୍ଚିତ ଭାବରେ ପ୍ରିଭେଣ୍ଟ କରିପାରିବା।